एते भद्र कथा कहले कि जन स्वामी कथा कहले आउरी बहुत जन कपल्स माने भी आछन निज निज स्वामी को लेकी से डाकी देबो स्वामी को हम घरे ना नियंते एटी जो भाउज माने अछन मां बाप ने कोन करिबे नहीं एटा पूजी ना ना लगे ना नो नहीं कि डाकीबे आपण माने कोन डाकंती हां आपण माने कोन डाकंती गोटे सेकंड मोटे बच्चे को जाओ चेक आपण माने कोन डाकंती स्वामी को हां हेती और कोन आपण को डाकंती या पता पुष्करा अरे एमिति माने के डाकंती एपटे कोन डाकंती अरे या पता ए सुनो आउ किछि हेती सुनुछ आउ किछि हां हां अच्छा हो जदी पाछ पटे मो कथा सुनुथि मो को डाकी देउछि हेती सुनुछ हेती सुना देखे आय आय की भाग्य करो हमरे एमिति डाकुछि बड़ छिड़ी जमी गला आज प्रोग्राम जमी गला कहीं ना आसु आसु जिते एमती एनर्जी मिल जाए आसु आसु जिते एत भल पाइबा मिल जाए से गोटे कलाकार हिसाब से आम उपर दायित्व बढ़ी जाए जे आज आसी मैंने समस्त जमी आज पूरा पैसा वसूल एंटरटेनमेंट हम ठीक ना नहीं समस्ते आज आसुच्च निजर केते काम थिबो काम सारिकी पुणी काली सकाळे केते रेस्पॉन्सिबिलिटी थिबो ता भितरे समय काढी आपण हमकु समय देइचंती निज पॉकेट रु टिकट खर्च करके पैसा भी खर्च करचंती तो सेति पय वर्तमान एटा हमर दायित्व ना नै आपनकर मनोरंजन करबा तो आज मनोरंजन हबो सब किछि हबो किंतु जहांग पय ए सब जिंस होची बाबा पंचलिंगेश्वर यात्रा कमिटी सब मेंबर गोटे जोरसोर करताली मु आसु आसु खबर पाई सारी जे एठी गोटे जगन्नाथ मंदिर अच्छी ना बाबा लंकेश्वर यात्रा कमिटी अच्छा मत क्षमा कर देबे बाबा लंकेश्वर यात्रा कमिटी प्रत्येक बंधु मानक पे आउ थरे करताली मु जो कथा कहूली जे एठी पाखे गोटे सुंदर जगन्नाथ मंदिर अच्छी आज तो आमर सौभाग्य नहीं आम दर्शन करें किंतु जदि जगन्नाथ मंदिर अच्छी ताले आउ थे आसवाक पड़ो प्रभु को दर्शन ये कराया पड़ो कहीं कालियार भक्त मु डरे मते गुणिया
କାଳିଆର ଭକ୍ତ ମୁଁ ଡରେ ମତେ ଗୁଣିଆ ମଶାଣିର ଛାଇ ମୁଁ ନା ପୁଷ୍କରା ବାଳିଆ। ତ ପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନଙ୍କ ଭଲ ପାଇବାରେ ଯେଉଁ ପାଗଳ ପ୍ରେମୀ ହେଇକି ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି ବର୍ତ୍ତମାନ ପୁଷ୍କରା ପର୍ଯ୍ୟନ୍ତ ଆସିଲାଣି, ତଥାପି ପ୍ରଭୁଙ୍କ ଆଶୀର୍ବାଦ ଆପଣମାନଙ୍କର ସାଥ ଏପର୍ଯ୍ୟନ୍ତ ସେମିତି ଅଛି। ସେଇ ଭଲ ପାଇବା ଆଉ ସେଇ ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ମାଧ୍ୟମରେ ଆମକୁ ଆସୁଥାଉ, ଆଉ ଆମେ ଏମିତି ମଞ୍ଚ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ପହଞ୍ଚୁଥାଉ। ଏହାଠୁ ବଡ଼ ଆଉ କ'ଣ ଆଉ କରିପାରିବା। ଆଚ୍ଛା, ମୁଁ ଗୋଟେ ଜିନିଷ ଦେଖିଲି, ଅର୍ଚ୍ଚିତା ଏଣ୍ଟ୍ରି ହେଲା ବେଳକୁ ଯେତିକି ତାଳି ଆଉ ଯେତିକି ହୋହଲ୍ଲା ହେଇଥିଲା, ମୁଁ ଆସିଲା ବେଳକୁ ଟିକେ କ'ଣ ଅଧିକ ହେଲା। ମାନେ ଅର୍ଚ୍ଚିତା ଏଇଠି ମୋର ଡିମାଣ୍ଡ ଟିକେ ଅଧିକ ଅଛି। ତାମାନେ ଏଇଠି ମତେ ଟିକେ ଭିତରେ ଭିତରେ ଭଲ ପାଉଛନ୍ତି, ତମକୁ ଉପରେ ଉପରେ ଭଲ ପାଉଛନ୍ତି। ଆଚ୍ଛା ହଉ, ଆଜି ପ୍ରୋଗ୍ରାମ ସରିଲା ଭିତରେ ଫାଇନାଲ ହବ ଯେ କାହା ପ୍ରତି ଭଲ ପାଇବା ଅଧିକା ଅଛି, ଠିକ ନା ନାଇଁ? ତ ଯିଏ ଆଜି ଦର୍ଶକଙ୍କର ମନ ଯେତେ ଅଧିକା କିଣିଲା ଜଣା ପଡିଲା ସିଏ ତାଙ୍କର ଦର୍ଶକଙ୍କର ସେତିକି ନିଜର। ଅବଶ୍ୟ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଫିଲ୍ କଲି ଯେ ଆପଣମାନଙ୍କ ଭିତରେ ମାନେ ଆଜିକାର ଏଠିକାର ଦର୍ଶକଙ୍କ ଭିତରେ ଅର୍ଚ୍ଚିତାଙ୍କ ଭିତରେ ଗୋଟିଏ ଜିନିଷ ସମାନ ଅଛି ଯେ ମତେ ଦେଖିଲା ମାନେ ସେମାନେ ଚିଲ୍ଲାନ୍ତି। ଖାଲି ଫରକ ହଉଛି ଏତିକି, ଆପଣମାନେ ଭଲ ପାଇକି ଚିଲ୍ଲାନ୍ତି ଆଉ ସିଏ ରାଗିକି ଚିଲ୍ଲାନ୍ତି। ନା ଭାଇ ତମେ ବାହା ହେଇନ ହେଲା, ତମେ ବାହା ହେଇନ ବୋଲି ଜାଣିନ, ବାହା ହେଇଛ ଦିଟା ଛୁଆ ବି ଅଛନ୍ତି ଭାଇ। ଯୋଉମାନେ ଅଛନ୍ତି ସମସ୍ତେ ମତେ ହୃଦୟ ସହିତ ଭଲ ପାଆନ୍ତି, ସେଥିପାଇଁ ଭାଇ ମତେ ଠିକ ଚିହ୍ନିଛନ୍ତି, ତମକୁ ଉପରେ ଉପରେ ଖାଲି ଭଲ ପାଆନ୍ତି ହୋ ହଲ୍ଲା କରିକି। ନାଇଁ, ବର୍ତ୍ତମାନ ମୁଁ ଭାବୁଛି ଗୋଟେ ମୋର ଫେଭରେଟ୍ ଗୀତରୁ ମୁଁ ଆରମ୍ଭ କରିବି। ମୋ ଫେଭରେଟ୍ ଗୀତ ଜାଣିଛନ୍ତି କୋଉଟା? ଫିଲ୍ ମାଇ ଲଭ୍। ଆଚ୍ଛା, ଯେତେ ଜଣ ପାଗଳ ପ୍ରେମୀ ଅଛନ୍ତି ଟିକେ ମୋ ସାଙ୍ଗରେ ମିଶିକି ଗାଇବେ। ଆଉ ଏଇ ଭାଇ ଆମର ସବୁ ପାଗଳ ପ୍ରେମୀ ଦଳଟା ଏଇଠି ଅଛନ୍ତି ବୋଧେ। ଆଉ ଆମର ମ୍ୟୁଜିସିଆନ ଭାଇମାନଙ୍କୁ ନମସ୍କାର, ଟିକେ ମତେ ସାଥ ଦେବେ। ସମସ୍ତେ ମିଶିକି ଗାଇବେ ତ? ସମସ୍ତେ ଟିକେ 1 2 3 4 କାଉଣ୍ଟ ଦେବେ ମିଶିକିରି। ନା ନା, ପୁରା ଏନର୍ଜି ଦରକାର, ନହେଲେ ମତେ ନର୍ଭସ୍ ଲାଗେ। ରେଡି? 1 ମତେ ଗାଳି ଦେଇ ପାରୁ ଋଣ ତୁ କରି ପାରୁ, ହୁଏ ତମ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇ ପାରୁ ବିଷ ତୁ ଦେଇ ପାରୁ, ହୁଏ ତମ ପ୍ରେମ ଆପଣମାନେ ଯଦି ମୋର ଲଭକୁ ଫିଲ୍ ନ କରିଥାନ୍ତେ ତାହେଲେ ଜୀବନରେ କେବେ ମୁଁ ସବ୍ୟସାଚୀର ପାଗଳ ପ୍ରେମୀ ହେଇପାରିଥାନ୍ତି କି? ହେଇଛି ମାନେ ତା ପଛରେ ଆପଣମାନଙ୍କର ସମସ୍ତଙ୍କର ହାତ ଅଛି। ଆପଣଙ୍କର ସେଇ ଯୋଉ ପାଗଳ ପ୍ରେମୀ ସମୟରୁ ଯୋଉ ଭଲ ପାଇବା ବୋଧେ ତମକୁ ଲାଗୁଛି ତ? ଭାଇ ଟିକେ ତମର ବର୍ତ୍ତମାନ ଏଇ ଯୋଉ ବିଛୁଆ ଦିମାକା ଗୀତ ଶୁଣିଲା ପରେ ସମସ୍ତେ ଫିଟିଯିବେ ବାସ୍। ତ ବର୍ତ୍ତମାନ ଅର୍ଚ୍ଚିତା ମନେ ଅଛି? ଚଲ ଫୁଟଲୋ ଆଣ୍ଟି ତୁ ପକ୍କା 420। ଉପରକୁ ଗୀତେ ନାଲି ଭିତରଟା ପୁରା ଚାଲି ଯାଇଛି ତ କମଳ ପଟା। ମନେ ମନେ ସିରି ଦେବି ହେଲେ ତୁମ ସଡ଼ାକୁ ବି ହଟା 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 ହଟା। ବଣ୍ଡେ ବଣ୍ଡେ ଭାଗो ବଣ୍ଡେ ଯିବ ବଣ୍ଡେ ନାଡରେ। ଆରେ ଝିଅଙ୍କର ଥିବା ଗୋଟେ ଲକ୍ଷଣ ଦେଖିନି ମୁଁ ତୋ ପାଖରେ। ଆଲା ମୋଟାଡ଼ି ତୁ ଆମ ଗାଁ ଟାଣି ଚାରେ ହାତ ପାତି ଚାଲୋ ଡେଙ୍ଗି ହାତୀ ଦେଖି ଧାକା ସବୁ ଚେଙ୍କା ଚାରେ ପେଚା ଚଲ ହଟ୍ ଭୁତୁଡ଼ି ଅପା। ଚାରେ ଟୋକା ବିଛୁ ଅତିମା। चल फुटलो आंटी तू पक्का 420। ଶୁଣନ୍ତୁ, ମୁଁ ମୋ କଥା ଯଦି ଆପଣ ଏକମତ ତାହେଲେ ସମସ୍ତେ ମିଶିକି ତାଳି ମାରିବେ। ଦେଖନ୍ତୁ, ମୁଁ କହିସାରେ ମୋ କଥାଟା ତ ଶୁଣନ୍ତୁ। ମୋ କଥାଟା ହଉଛି
ଚାହୁଁଛି ଏଇ ଏଣ୍ଟାୟାର ଗୀତ ଭିତରେ ଗୋଟିଏ ଲାଇନ ଯୋଉଟା କି ମୋ ହୃଦୟର ସବୁଠୁ ମାନେ ନିକଟତର, ସେଇଟା ହଉଛି ତୁ ଆମ ଗାଁ ଡାହାଣୀ। ମାନେ ଏଇ ଲାଇନଟା ଆସିଲା ବେଳକୁ ମତେ ଏତେ ଖୁସି ଲାଗେ, ୟା ପାଇଁ ଗାଇଲା ବେଳକୁ ମାନେ ବିଶ୍ୱାସ କରନ୍ତୁ ମାନେ ଲାଗେ ଏଇଟା ହଉଛି ଗୋଟିଏ ଜାଗା ଯୋଉଠି ମୁଁ ମୋ ସ୍ତ୍ରୀକୁ ପୁରା ଧୂଳିସାତ କରିଦଉଛି। ହଉ ଗାଡ଼ିଟା ଠିକ କର, ମୁଁ ଯାଉଛି ବସ୍ ଫସ୍ ଠିକ କର, ଅଟୋ ଫଟୋ ଯଦି ଅଛି ଟିକେ ବୁଝିଦିଅ। କିଏ ଅଛ ଟିକେ ସାହାଯ୍ୟ କର। ମାନେ ମୁଁ ଚାଲିଲି, ଖାଲି ଟିକେ ବାଟରେ ଖାଇବା ପାଇଁ ବିସ୍କୁଟ ପାଣି ଟିକେ ମଜାରେ କହୁଥିଲି, ଦେଖ ଏଇଟା ଅଡିଏନ୍ସକୁ ଖୁସି କରିବା। ତମେ କେତେ ମୁହଁରେ କେତେ ହସ ପଳେଇ ଆସିଲା, ସମସ୍ତେ ଏଠି ମନ ଦୁଃଖରେ ବସିଥିଲେ, କେହି ଫିଟୁ ନଥିଲେ, ମୋ ଗୀତ ଶୁଣିକି ସବୁ ହସିଲେ। ଦେଖୁଛ ତାଙ୍କ ହସ ପାଇଁ କହୁଥିଲି ନା, ମୁଁ ତମକୁ କହୁଛି ନା କଣ? ତମେ କାହିଁ ଭୁତୁଣି ହବ? ହଉ ହିସାବ କର, କାଲି କାଲି ହିସାବ କର। ସ୍ୱପ୍ନର ସୌଦାଗର ଭାଇ ମୋର ପୁରା ଫ୍ଲାସବ୍ୟାକ୍ କୁ ମତେ ନେଇଗଲେ। ସ୍ୱପ୍ନର ସୌଦାଗର କହିଲେ ମାନେ ଏଇଠି ଗୋଟେ ସ୍ୱପ୍ନର ସୌଦାଗରର ଗୋଟେ ସିନ୍ଟେ ହବ ବର୍ତ୍ତମାନ, ଠିକ ନା ନାଇଁ? ପୁଣି ଭ୍ୟାଲେଣ୍ଟାଇନ ଡେ ମାନେ ସୌଦାଗରରେ ମୋ ଭଳିଆ ଲଭର ଭଗବାନ କରନ୍ତୁ କାହାକୁ ନ ମିଳୁ, ମାନେ ଏତେ ସାଂଘାତିକ ଚରିତ୍ର। ଆରେ ମତେ ପଚାର, ତମେ କଣ ଏଇଠି ଭାଇ ମାନେ ଯାହା କହିବେ ତମେ ତାଙ୍କ ଅନୁସାରେ ତମ ଗାଡି ଚଲେଇଲାଣି, ମତେ ପଚାର। ଭାଇ ମାନେ ଆଜି ଯାହା କହିବେ, ଆମେ କିଏ ସେଠି କବାଟ ଠଗଡ କରୁଛି? ଶୁଣ, ଆଜି ଭାଇ ମାନେ ଯାହା କହିବେ ଆଜି ସେଇଆ ହବ। ତ ବର୍ତ୍ତମାନ ତମେ ପଳେଇ ଆସିବ, ଠିକ ଅଛି? ଆପଣଙ୍କର ସମସ୍ତେ ଦେଖିଛନ୍ତି ସୌଦାଗର ସିନେମା? ମନେ ଅଛି ଗୋଟେ ସିନ୍ ଥିଲା, ଯୋଉ ସିନ୍ରେ ଶ୍ରିୟା ଯାଇଥିଲା ଡାକ୍ତରଙ୍କ ପାଖକୁ, ଫେରିଲା ବେଳକୁ ଲେଟ୍ ହେଇଯାଇଥିଲା, ବର୍ଷା ହଉଥିଲା, ଆଉ ଲେଟ୍ ହେଇଥିଲା ବୋଲି ଓମ୍ ତାକୁ ଅପେକ୍ଷା କରିକି ମନ ଭିତରେ ଅନେକ ଡାଉଟ୍ ଥିଲା, ଆଉ ତାପରେ ସିଏ ଗୋଟେ ସିନ୍ ସେଇଠି କ୍ରିଏଟ୍ ହେଇଥିଲା। ତ ସେ ସିନ୍ଟାକୁ ଏଠି କରିବା, ରେଡି ସମସ୍ତେ? ଭାବନ୍ତୁ ଏଇଟା ହଉଛି ଓମ୍ର ଡ୍ରଇଂ ରୁମ୍, ଆଉ ଆସୁଛନ୍ତି ତାଙ୍କ ହାତରେ ଅବଶ୍ୟ ଛତା ନାହିଁ, ମାଇକଟାକୁ ଛତା ବୋଲି ଭାବିଦେବେ ଆଉ। ରେଡି? ଆପଣ ମାନେ ସମସ୍ତେ ଡାଇରେକ୍ଟ ଶ୍ରିୟା କୁଆଡ଼େ ଯାଇଥିଲ? ଡାକ୍ତରଙ୍କ ପାଖକୁ। ଓ ଡାକ୍ତରଙ୍କ ପାଖକୁ ଯାଇଥିଲ। ଯିବା ପାଇଁ 10 ମିନିଟ୍, ଫେରିବା ପାଇଁ 10 ମିନିଟ୍, ଘଣ୍ଟେ ହେଲାଣି କୋଉଠି ଥିଲ? ନାଇଁ ମାନେ ବାହାରେ ବାହାରେ ବର୍ଷା ହଉଥିଲା ତ। ଓ ବର୍ଷା ହଉଥିଲା, ହଁ। ହାତରେ ଛତା ବି ଅଛି, ତା ସାଙ୍ଗେ ଛତା ତ ଏମିତି ଏକାଠି ଠିଆ ହେଇଥିଲା ନା? ଦେହକୁ ଦେହ ଟଚ୍ ହଉଥିବ, ବିଜୁଳି ଠିକ୍ ଏମିତି ବାଜୁଥିବ। ଆଜି ତ ସେମିତି ବି ଭ୍ୟାଲେଣ୍ଟାଇନ୍ସ ଡେ, ଦେହରେ ଶିହରଣ ଖେଳୁଥିବ। କିଏ ସେ? ମୁଁ ପଚାରୁଛି ସେ କିଏ? କେହି ନୁହଁ। ଏତେ ଥର ତମକୁ ଫଲୋ କରିଛି, ଏତେ ଫଟୋ ଉଠେଇଛି, ମୁଁ ଜାଣିନି? ସିଏ ହଉଛି ଚନ୍ଦନ, ଆଉ ସିଏ ତମ ପୂର୍ବତନ ପ୍ରେମିକ। ଶ୍ରିୟା, ତା ସାଙ୍ଗେ କଣ ସବୁ କଥା ହଉଥିଲ? କିଛି କଥା ହଉନଥିଲ? ମାନେ ପୁରା ସାଇଲେଣ୍ଟ, ଖାଲି ଆଖିରେ ଆଖିରେ କଥାବାର୍ତ୍ତା? ଶ୍ରିୟା, କେତେ ଥର ତମକୁ କହିଛି ତାକୁ ଦେଖା କରିବନି? କାହିଁ ତମେ ପୁରୁଣା ପାଠର ଆଲୋଚନା ଆଉଥରେ କରୁଛ? କାହିଁ ଏ କଲିଜାରେ ବାରମ୍ବାର ଛୁରା ବୁଝୁଛ? ମୁଁ ମାନୁଛି ମୁଁ ବାହାଘର ପୂର୍ବରୁ ଚନ୍ଦନକୁ ଭଲ ପାଉଥିଲି। ବାହାଘର ପରେ ମୁଁ ତାକୁ ବୋଲି ତମ ସହିତ ରହିବା ପାଇଁ ଚେଷ୍ଟା କରୁଛି, ଆଉ ତମେ ପ୍ରତି ମୁହୂର୍ତ୍ତରେ ତାକୁ ମନେ ପକେଇବାକୁ ବାଧ୍ୟ କରୁଛ। ସବୁ ଭୁଲ ଧାରେ ମୋର ନାହିଁ। ଭାବିଥିଲି ବାହାଘର ପରେ ଚନ୍ଦନକୁ ତମେ ଭୁଲିଯିବ, ହେଲେ ଏବେ ବୁଝିପାରୁଛି ଚନ୍ଦନ ତମ ରକ୍ତରେ ମିଶି ଯାଇଛି, ତମ ଛାତିରେ ପୁରା ପେଷ୍ଟ ହେଇଯାଇଛି। ଶ୍ରିୟା, ତମେ କାନ୍ଦୁଛ କଣ ପାଇଁ? ମୁଁ କଣ ତୁମକୁ ଟର୍ଚର କରୁଛି? ଶ୍ରିୟା, ମୁଁ କଣ ତୁମକୁ ଟର୍ଚର କରୁଛି? ଆପଣ ମାନେ ଆଉ କଟିଂ କହୁନାହାନ୍ତି, ଡାଇରେକ୍ଟର ମାନେ ଆକ୍ସନ କହିଲା ପରେ ପୁଣି କଟିଂ କହନ୍ତି ନା ନାଇଁ? ଡାଇରେକ୍ଟର ମାନେ ସବୁ ଭିତରେ ପଶି ଯାଇଛନ୍ତି ସିନ୍ ଭିତରେ। ଆମ ଡାଇରେକ୍ଟର ମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଭଲ ଲାଗିଲା? ନାଇଁ ଅନେଷ୍ଟଲି ଭଲ ଲାଗିଲା। ଏଇ ସିନ୍ଟା ଯେତେବେଳେ ଆମେ ଆକ୍ଚୁଆଲି କରିଥିଲୁ, ସେତେବେଳେ ମୁଁ ମୋର ହାତ ଭିଡ଼ି ଲିଟରଲି ତା ପରଦିନ ମୋ ହାତ ମତେ ଉଠେଇ ପାରୁନଥିଲି। ରିହର୍ସାଲ କରିକି ବାର ଡିଫରେଣ୍ଟ ଆଙ୍ଗେଲ ଟେକ୍ ନେଲା ବେଳକୁ ମୋ ହାତ ପ୍ରବଳ ଭିଡ଼ିଥିଲି। ଏମିତି ଏଥିରେ ମତେ ଥାପଡ଼ ବି ମାରିବାର ଥିଲା, ଆଉ ରିଏଲିଷ୍ଟିକ୍ ଲାଗିବ ବୋଲି ଟେକ୍ରେ ମୁଁ ଏମିତି ପୁରା ଅନେଇଛି, କାନ୍ଦିକି ଠୋକିନା ମତେ ମାରିଲେ। ମୁଁ ନେକ୍ସଟ ଡେକୁ ମୋ ଗାଡ଼ି ପୁରା ଫୁଲି ହେଇଥିଲା, ଆଉ ସେ ରାଗଟାରେ ସେ ରାଗ ରଖିକି ମୁଁ ବାହା ବି ହେଇଗଲି
ସେଇ ରିଆଲିଟିର ସହିତ ଆକ୍ଟିଂ ହେଇଥିଲା ବୋଲି ଆଜି ଭଗବାନଙ୍କ ଆଶୀର୍ବାଦରେ କେତେ ଦର୍ଶକଙ୍କର ଭଲ ପାଇବା ମିଳୁଛି। ଏହାଠୁ ବଡ଼ ଉପାଧି ଆଉ କ'ଣ ହେଇପାରେ। ତ ଏଇ ଖୁସିରେ ଗୋଟେ ଡ୍ୟାନ୍ସ ହେଇଯାଉ, ଠିକ ନା ନାଇଁ? ଆପଣ ସାମ୍ନା ଲୋକ ଟିକେଟ ଦେଇନାହାନ୍ତି ନା କ'ଣ? ଏଇଠି ଦେଖ, ଠିଆ ହେଲେ ସମସ୍ତେ ଦେଖିବେ। ଠିକ ଦେଖ, କୁନି ପିଲାଟା ବି ଆସିଛି, ସିଏ ଚିହ୍ନିନି ଆମେ କିଏ, କିନ୍ତୁ ଟାଟା କରୁଛି ବସୁଛି। ୱାଓ କି ଲାଭଲି। ସେ ବଡ଼ ହେଲେ ଚିହ୍ନିବେ। ଆଚ୍ଛା, ମୁଁ ଯୋଉ ପର୍ଯ୍ୟନ୍ତ ଦେଖିପାରୁଛି ମତେ ସେଇ ପର୍ଯ୍ୟନ୍ତ ସମସ୍ତଙ୍କର ହାତ ମୁହଁ ଦେଖାଯାଉଛି। ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ମଲ୍ଲିକା ଚାଲ ଯିବା ଚିଲିକା ଡ୍ୟାମ। गोटे कलाकार हिसाब से आम गोटे बहुत बड़ खुशी कथा गोटे गर्वर कथा बहुत बहुत धन्यवाद देवी दुर्गा मंदिर मंच को दुर्गा मंदिर प्रत्येक कर्मकर्ता को गौतम भाई को एवं सबू कलाकार मान जो मान आज आम आसिक पहुँची पार्चु आमर जो आर्टिस्ट कोऑर्डिनेटर जो मुन्ना भाई जो अनेक कलाकार को अनेक जगह को लेकिन जाती धन्यवाद कारण जदि सी न था आपंकर ये कमिटी न था और दुर्गा मंदिर न था बोधे आपण सागर देखा ही पार था। अच्छा आप समस्ते अच्छा फेसबुक रे इंस्टाग्राम रे समस्ते अच्छा आज गोटे दायित्व देवी आज यू मु गला सब्यसाची मिश्र सर्च करदे आग फॉलोटा को मारदे तापर व्हाट्सएप तुम से इंस्टाग्राम रो मेसेज पठला माने व्हाट्सएप नंबर भी पाइज तो तुमे जो मैंने ये अच्छ मु गोटे दायित्व देवी समस्त को यही 3 वर्ष भितर मो जीवन में मु बुझी सारी प्रकृत में सफलता क्या कहुए सफलता माने गोटे पुष्कर भाया सुपरहिट फिल्म को कहुए से गोटे क्षणस्थायी अल्प समय से सफलता किंतु प्रकृत सफलता हूँ जदि गोटे सुखिला मुहर आम
ଛାଡ଼ିଦେବ ହେଲେ ଶେଷ ଦିନ ଯାଏ ମୋର ମୁଣ୍ଡ ମୋ ଦର୍ଶକ ପାଖେ ନଉଥିବ ଥ୍ୟାଙ୍କ ୟୁ ବହୁତ ବହୁତ ଧନ୍ୟବାଦ ଆଉ ଯୋଉ ଦାୟିତ୍ୱ ଦେଇଛି ସେ ଦାୟିତ୍ୱ ଯେମିତି ଭୁଲିବେନି